ଜଗନ୍ନାଥ ସୂତାକଳକୁ ସାହା ଜଗନ୍ନାଥ। ସୂତା କାରଖାନା ବନ୍ଦ ଯୋଗୁଁ ଜୀବିକା ହରାଇଛନ୍ତି ହଜାରେ ବୁଣାକାର ପରିବାର। ନା କାମ ମିଳୁଛି, ନା କାରଖାନା ପୁନରୁଦ୍ଧାରର ପ୍ରତିଶ୍ରୁତି, କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ଅଞ୍ଚଳରେ 1984 ମସିହାରେ ଗଢ଼ି ଉଠିଥିଲା ଜଗନ୍ନାଥ ସୂତାକଳ। କାରଖାନା ଚାଲିଲା, ଏସିଆ ମହାଦେଶର ଅନ୍ୟତମ ବୃହତ୍ତମ ଶିଳ୍ପରେ ମଧ୍ୟ ସ୍ଥାନ ପାଇଲା। ପାଖାପାଖି 2000 କର୍ମଚାରୀ କାମ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। କାରଖାନାର ପ୍ରବେଶ ପଥ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଅନୁକରଣ କରି କରାଯାଇଥିଲା। 22 ପାହାଚ ଅତିକ୍ରମ କରି ଜଗନ୍ନାଥ ଦର୍ଶନ ପରେ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦିଅନ୍ତି, କିନ୍ତୁ 2005 ମସିହାରେ ଏହା ବନ୍ଦ ହୋଇଗଲା। ତେବେଠୁ ବଢ଼ିଲା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସଂଖ୍ୟା। ନୂଆପାନାର ସୂତା ବାତାହାଣ୍ଡି ହେଉଛି ଜଗନ୍ନାଥ ସୂତାକଳ, ଯାହାକି 2000 କର୍ମୀ ଶ୍ରମିକ ଏଥିରେ କାମ କରୁଥିଲେ। ବର୍ତ୍ତମାନ ସମୟରେ ନୂଆପାନା ଜଗନ୍ନାଥ ସୂତାକଳ ବନ୍ଦ ହୋଇଛି। ଆମ ସ୍ଥାନୀୟ ଅଞ୍ଚଳ ତିଗିରିଆରୁ ନରସିଂହପୁର ପର୍ଯ୍ୟନ୍ତ ସମସ୍ତେ ଆମେ ଯାଇକି ଦାଦନ ଖଟୁଛେ, କିଏ ଗୁଜୁରାଟରେ କିଏ ଆନ୍ଧ୍ରାରେ। ତେଣୁ ମୋର ବିନୀତ ଅନୁରୋଧ ସରକାରଙ୍କୁ କି ଏହି ଜଗନ୍ନାଥ ସୂତାକଳଟି ପୁନରୁଦ୍ଧାର କରାଗଲେ ସ୍ଥାନୀୟ ଅଞ୍ଚଳରେ ଯେଉଁ ବୁଣାକାର ଭାଇମାନେ ଆମେ ସମସ୍ତେ ଉପକୃତ ହେବୁ। ବହୁତ ଖରାପ, ଅର୍ ଖାସ କରିକି ତ ଲକଡାଉନରେ ଆହୁରି କମର ତୋଡ଼ି ଦେଇଛି, ଲୋକମାନଙ୍କର ଖାଇବାକୁ ପାଉନାହାନ୍ତି, କିନ୍ତୁ ସରକାର ଆମ ବୁଣାକାରମାନଙ୍କୁ ଧ୍ୟାନ ଦେଉନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛେ ସରକାରଙ୍କୁ, ସେ ଟିକେ ଆମ ବୁଣାକାରମାନଙ୍କୁ ଆଉ ଗରିବ ଲୋକମାନଙ୍କୁ ଧ୍ୟାନ ଦିଅନ୍ତୁ। ତେବେ କରୋନା ମହାମାରୀ ଯୋଗୁଁ ହଜାର ହଜାର ପ୍ରବାସୀ ଶ୍ରମିକ କଟକ ଜିଲ୍ଲାକୁ ଫେରିଛନ୍ତି। ସେଥିମଧ୍ୟରୁ ତିଗିରିଆ ବ୍ଲକରେ କରୋନା ଯୋଗୁଁ ପାଖାପାଖି 2000 ପ୍ରବାସୀ କାମ ନ ପାଇ ବେରୋଜଗାର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କାରଖାନାକୁ ଯଦି ପୁନରୁଦ୍ଧାର କରାଯାଇ କାର୍ଯ୍ୟକ୍ଷମ କରାଯାଆନ୍ତା, ତେବେ କିଛି ଯୁବକ ନିଯୁକ୍ତି ପାଇପାରନ୍ତେ। ଏହାସହ ବୁଣାକାର ଏବଂ ଅନ୍ୟାନ୍ୟ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ କର୍ମନିଯୁକ୍ତି ପାଇଁ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହାକୁ ପୁନରୁଦ୍ଧାର କରନ୍ତୁ ବୋଲି ଦାବି କରିଛନ୍ତି ସମାଜସେବୀ। 4 ଦଶନ୍ଧି ପୂର୍ବେ ତିଗିରିଆରେ ଏକ ଜଗନ୍ନାଥ ସୂତାକଳ ପ୍ରତିଷ୍ଠା ହୋଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା। ଏ ଅଞ୍ଚଳର ବୁଣାକାରମାନଙ୍କର ଜୀବନ ଜୀବିକାର କିଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ଏ ଅଞ୍ଚଳକୁ ତିଗିରିଆ ବ୍ଲକକୁ ବିଶ୍ୱ ବାଣିଜ୍ୟ ସ୍ତରରେ କିଭଳି ଭାବରେ ସ୍ଥାନିତ କରାଯାଇପାରିବ, ତାହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ କରୋନା ସମୟରେ ତିଗିରିଆ ବ୍ଲକର ହଜାରରୁ ଉର୍ଦ୍ଧ୍ୱ ପ୍ରବାସୀ ଆସି ଏଠି କର୍ମସଂସ୍ଥାନ ହରେଇକି ବସିଛନ୍ତି। ତେଣୁ ଏ ସୂତାକଳକୁ ଯଦି ଆଧୁନିକୀକରଣ କରାଯାଇକରି ପୁନରୁଦ୍ଧାର କରାଯାଇପାରନ୍ତା, ତାହେଲେ ଏ ଅଞ୍ଚଳର ଯେଉଁ ପ୍ରବାସୀ ଶ୍ରମିକମାନେ ସେଠି ରୋଜଗାର ପାଇପାରନ୍ତେ, କର୍ମସଂସ୍ଥାନ ପାଇପାରନ୍ତେ ଏବଂ ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିପାରନ୍ତା। ତିଗିରି ଅଞ୍ଚଳରେ ଶତାଧିକ ଶିକ୍ଷିତ ବୁଣାକାର ରାହା ନ ପାଇ ପରିବାର ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। ଏବେ କାରଖାନାକୁ ପୁନରୁଦ୍ଧାର କରାଗଲେ ଉକ୍ତ ଅଞ୍ଚଳରେ ଶହ ଶହ ବୁଣାକାର କର୍ମନିଯୁକ୍ତି ପାଇପାରନ୍ତେ ବୋଲି ଦାବି ହେଉଛି। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।